ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଅଲ୍। ସମସ୍ତେ ଯେମିତି ଜାଣିଛନ୍ତି କି ମୁଁ କାଲି ଯାଇଥିଲି ଦିଦିର ମ୍ୟାରେଜ୍ ଆନିଭର୍ସରୀ ପାଇଁ ସପିଂ କରିବାକୁ। ତ ମୁଁ ଆଜି ତା ପାଖକୁ ସକାଳୁ ସକାଳୁ ବାହାରି ପଡ଼ିଛି। ତ ଆମେ ପଳେଇ ଆସିଲୁ, ଦିଦି, ଜିଜୁ, ମୁଁ, ପୁଅ। ଫାଷ୍ଟ ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର, କାହିଁକିନା ବାବାଙ୍କ କୃପାରୁ 5 ବର୍ଷ ତାଙ୍କ ଲାଇଫ୍ଟା ବହୁତ ହି ହାପିରେ ଯାଇଛି। ତ ଆଗକୁ ବି ସେମିତି ଖୁସିରେ ଯିବା ପାଇଁ ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର ଫାଷ୍ଟ। ତ ମନ୍ଦିରରେ ଫାଷ୍ଟ ପହଞ୍ଚିକି ଜିଜୁ ମୋତେ ଜାଣିଛନ୍ତି କି ମୁଁ ଖାଇନି ବୋଲି କିଛି ସକାଳୁ, ଦେନ୍ ମୋତେ ଭିଡ଼ିକି ନେଲେ, କାହିଁକିନା କହିଲେ, "ତୁ ଭୋକ ସମ୍ଭାଳି ପାରୁନା।" ମୁଁ କହିଲି, "ମୁଁ କିଛି ଖାଇବିନି, ମନ୍ଦିରରୁ ଆସିଲେ ଖାଇବି।" ବାଧ୍ୟ କରିକି ପଇଡ଼ ଦେଲେ ମୋତେ। ଦେନ୍ ମୁଁ ପିଇକି ମନ୍ଦିର ଭିତରକୁ ଆମେ ପଳେଇଥିଲୁ। ଯେହେତୁ ମୋବାଇଲ ଆଲାଉ ନଥିଲା, ତ ମୁଁ ସୁଟ୍ କରିପାରିନଥିଲି। ଆସିକି ସେଇଠିକିନା ଆମେ କିଛି ବ୍ରେକଫାଷ୍ଟ ଆମର କରିଦେଇଥିଲୁ। ବ୍ରେକଫାଷ୍ଟ କରିକି ପଳେଇଥିଲୁ ଆଚାର୍ଯ୍ୟ ବିହାର, କାହିଁକିନା ଜିଜୁ କହିଥିଲେ ସେଇଠୁ କିନା ମଟନ୍ ନେବା ପାଇଁ, କାହିଁକିନା ସେଇଠିକିନା କୁଆଡ଼େ ମଟନ୍ ଫେମସ୍। ମୁଁ କେବେ ଖାଇନି, ଫାଷ୍ଟ ଟାଇମ୍ ଆଜି ଥିଲା। ଖାଇଲା ପରେ କହିବି କେମିତି ଟେଷ୍ଟ ଲାଗୁଛି କ'ଣ। ତ ସେ ଆଣିକି ପଳେଇ ଆସିଲେ ସେଇଠୁ ପାର୍ସଲ୍। ଏଇଠି ନନ୍ଦୁ କାନ୍ଦୁଥିଲା କି ଆଇସ୍କ୍ରିମ୍ ଖାଇବ ବୋଲି, କାହିଁକିନା ଆଇସ୍କ୍ରିମ୍ ଦୋକାନ ସେଇଠି କେଉଁଠି ନଥିଲା। ତ ଆଉ ଟିକେ ଅଳ୍ପ ବାଟରେ ଥିଲା, ତ ମୁଁ ନେଇ ଆସିଥିଲି। ଦେନ୍ ଆମେ ଆମ ଲୋକେସନରେ ପହଞ୍ଚି ଯାଇଥିଲୁ। ତ ଭିତରକୁ ଫାଇନାଲି ଆମେ ଏଣ୍ଟ୍ରି କରିଦେଇଥିଲୁ। ତ ଏ ନନ୍ଦୁ ଫିର୍ କାନ୍ଦୁଥିଲା ଗାଡ଼ି ନେବ ବୋଲି, ତ ଜିଜୁ ଗାଡ଼ି ତାକୁ ଆଣିକି ଦେଇଥିଲେ। ଏଠି ଏଣ୍ଟ୍ରି କଲା ପରେ ବାପରେ, ଯେଉଁ ଗରମ, ଭିତରେ ବର୍ଷା ହେଇକି ବି ଗରମ। ଏଠି ଆମେ ହସା ହସି ହେଉଥିଲୁ ତା ବିଷୟରେ କଥା ହେଇକି ବୋଲି। ଜିଜୁ ଟିକେ ଦିଦି ଗେଲ କରିଦେଲେ, କହିଲେ, "ତତେ ବି ଭଲ ପାଉଛି।" ଦେନ୍ ତାପରେ ବୁଲାବୁଲି ବହୁତ କଲୁ, କାହିଁକିନା ଏଇଟା କ'ଣଟା କିନ୍ତୁ ମୁଁ ଜାଣିପାରିଲିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କହିବେ ଏଇଟା କ'ଣଟା। ତ ବୁଲାବୁଲି ବହୁତ କଲୁ। ସବୁ ତ କ୍ୟାପଚର୍ କରିହେବନି, ଫିର୍ ବି ମୁଁ କରିଛି। ତ ବୁଲାବୁଲି କରିକି ଏଇଠି ଶୋଷ ବହୁତ ଜୋରେ ହେଲା, କାହିଁକିନା ମୋର ଚାଲିବା ଅଭ୍ୟାସ ଟୋଟାଲି ନାହିଁ। ଫିର୍ ବି ଜିଜୁ କହିଲେ, "ଚାଲ ଟିକେ ବୁଲିକି ପଳେଇ ଆସିବୁ" ବୋଲି ମୁଁ ଆସିଥିଲି। ତ ମୋ ଗୋଡ଼ ହାତ କ'ଣ ହେଲା ବୋଲି ମୁଁ ସେମାନେ ଆଗରେ ଯାଉଛନ୍ତି, ପଛରେ ପଛରେ ଟିକେ ଟିକେ ଯାଉଛି। ତ ଯେହେତୁ ଏତେ କଷ୍ଟରେ ଆସିଛି, ତ ଭିଡ଼ିଓ ତ ଆପଣଙ୍କ ପାଇଁ ବନେଇବି ନା। ତ ଯାହା ଯେମିତି ଅଳ୍ପ ଅଳ୍ପ ଟିକେ ସୁଟ୍ କରିଛି, କାହିଁକିନା ମୋର ପେସେନ୍ସ ହିଁ ପାଇଲାନି, ମୁଁ ଚାଲି ହିଁ ପାରେନି। ଦେନ୍ ତାପରେ ସେଇଠୁ କିନା କିଛି ବୁଲାବୁଲି କରିକି ତ ପଳେଇ ଆସିଥିଲୁ। ତାପରେ ଆମେ ବାହାରକୁ, କାହିଁକିନା ଭିତରକୁ ଯେଉଁ ଖାଇବା ନେଇଥିଲୁ, ଭିତରେ ଆଲାଉ କଲେନି ଖାଇବା ପାଇଁ। ତ ବାହାରକୁ ଆସିଲୁ ବୁଲାବୁଲି କରିସାରିକି। ତ ବାହାରେ ଫାଷ୍ଟ ମଟନ୍ ଖୋଲି ଦେଇକି ଫାଷ୍ଟ ଖାଇଥିଲୁ, ବଟ୍ ଏତେ ଟେଷ୍ଟ ଥିଲା, କାହିଁକିନା ମୁଁ ଜିଜୁଙ୍କ ହାତ ରୋଷେଇ ଛଡ଼ା ଆଉ କେଉଁଠି ବି ଖାଇନି। ବଟ୍ ସେଇ ହୋଟେଲଟା ଏତେ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଥିଲା। ତ ତାପରେ ଆମେ ଖାଇକି ପଳେଇ ଆସିଲୁ ସେଇଠୁ ବାହାରିକି। ବାହାରିକି ଆସିଲା ପରେ ଆମେ ଅଟୋ ରଖିକି ବୁଲେଟ୍ରେ ବାହାରି ପଡ଼ିଥିଲୁ ମୋ ଘରକୁ, ମାନେ ଆମ ଘରକୁ ଆସିବା ପାଇଁ।